ଷ୍ଟେଜ୍ ସେୟାର କରିଥିଲେ ମହାମହିମ ରାଷ୍ଟ୍ରପତିଙ୍କ ସହିତ, ସେଥିରେ ଭେଟେରାନ୍ ସିଙ୍ଗର ଆଶା ଭୋସଲେ ଯିଏ ବି ଥିଲେ, ସେ ବିଷୟରେ ଆମକୁ ଟିକେ କୁହନ୍ତୁ କ'ଣ ଥିଲା ସେଇ ଯେଉଁ ମାହୋଲଟା, କ'ଣ ଥିଲା ଆଉ କେଉଁ ଉତ୍ସବରେ ଆପଣ ଯୋଗ ଦେଇଥିଲେ? ହଠାତ୍ କି ଦିନେ ଫୋନ୍ ଆସିଲା ଆପଣଙ୍କର ଏମିତି କାହା ହେଇଛି। ମୁଁ କହିଲି ଆପଣ ଠିକ୍ ଠିକ୍ ଲୋକଙ୍କୁ ଫୋନ୍ କରିଛନ୍ତି ତ ସେ ଘବଡ଼ି ହେଇଗଲା। ଆପଣ ସେ ମ୍ୟାଡ଼ାମଟି ଯିଏ ବିଭାଗମାନଙ୍କ, ମୁଁ କହିଲି ଆଜ୍ଞା ହଁ, କିନ୍ତୁ ଆପଣ ଆଉ ଥରେ ଚେକ୍ କରିକି ନିଅନ୍ତୁ। ଏତେ ବଡ଼ ଆୱାର୍ଡ଼ ମୁଁ ଜାଣିନି, ସେ ବି ସେ ଟିଭି 18 ମାତ୍ର ଆମେ କିଏ ସେମାନେ କିଏ, କେବେ ମୁଁ କେଉଁଠି ଆପ୍ଲିକେସନ୍ ଦେଇନି। ଆଜିକାଲି ସବୁ ଆପ୍ଲାଏ କଲେ ହେବ, ସେ କଲେ ତାକୁ ନା ନାଇଁ ମ୍ୟାଡ଼ାମ ଆପଣ ସିଲେକ୍ସନ୍ ହେଇଛନ୍ତି ଆଉ ଏମିତିକା ଆସିବେ। ସେଠି ପହଞ୍ଚିଲା ଗଲା ପରେ ନା ପ୍ରେସିଡେଣ୍ଟ ମ୍ୟାଡ଼ାମ ବି ଆସୁଛନ୍ତି। ମୁଁ କହିଲି ଏ ତ ବହୁତ ବଡ଼ କଥା। ଏଇଥିରୁ କିନ୍ତୁ ଗୋଟେ କଥା ମୁଁ ଶିଖିଲି, ପରିଶ୍ରମ କରିଚାଲ, ଫଳକୁ କେବେ ଆଶା ରଖନା, ଏଗୁଡ଼ା ସବୁ ବୋନସ୍। ତମେ ତ ତମର ପାଇବାର ଥିଲା, ତମେ ପାଇବ। ସେଇ ଦିନରୁ ମୁଁ ଗୋଟେ ସେଟା ଗୋଟେ ଏମିତିକା ଏମିତିକା ଆତ୍ମସୁଆ ଥିଲା, ମାନେ 25 ଜଣ ସୋସିଆଲ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସାମାଜିକ ବି ଥିଲେ କେତେ ଜଣ, ସେଥିରେ ଶ୍ରଦ୍ଧା କପୁର ବି ଥିଲେ, ବହୁତ ବଡ଼ ବଡ଼ ଲୋକଙ୍କୁ ସେମାନେ ଡକେଇଥିଲେ। ଆଉ ତା ଭିତରେ ମୋତେ ଲାଗିଲା ଏଗେନ୍ କୃପା, ଠାକୁରଙ୍କର କୃପା, ଆଉ ସେଇଟା ଗୋଟେ ମୋଟିଭେସନ୍। ବିଲକୁଲ, ଆପଣଙ୍କ ମତରେ ସଫଳତା କ'ଣ? ଯେଉଁଦିନ ଆପଣ ଶୋଇବା ପୂର୍ବରୁ ସେଇ ଦିନକୁ ଦେଖିବେ, ସେ ଦିନଟା କେମିତି କଲା, ତା ପୂର୍ବର ଜୀବନଟା କେମିତି ଯାଇଥିଲା, ଯାତେ ଆପଣ ଆଖି ମୁଚିକିନା ଖୁସିରେ ଶୋଇପାରିବେ, ସେଇଟା ମୋ ପାଇଁ ସଫଳତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।